ଚଳିତ ବିଶ୍ୱକପ୍ରୁ ଆସିଲା ବଡ଼ ଖବର। ନମସ୍କାର ଦର୍ଶକ ବନ୍ଧୁ, ଭାରତ ଗୁରୁବାର ବାଙ୍କେଡ଼େ ଷ୍ଟାଡିୟମରେ ଶ୍ରୀଲଙ୍କାକୁ 302 ରନ୍ରେ ପରାସ୍ତ କରି ଚମତ୍କାର ବିଜୟ ହାସଲ କରି ସେମିଫାଇନାଲକୁ ପ୍ରବେଶ କରିଛନ୍ତି। ମ୍ୟାଚ୍ ପରେ ରୋହିତ ଶର୍ମା କହିଛନ୍ତି, ମୋର ଦଳ ସେମିଫାଇନାଲରେ ପ୍ରବେଶ କରିଥିବାରୁ ମୁଁ ବହୁତ ଖୁସି। ଭାରତ ଏକ ବୃହତ ସ୍କୋରକୁ ନେଇଥିବା ବ୍ୟାଟ୍ସମ୍ୟାନ ପ୍ରଶଂସା କରିଛନ୍ତି। ପ୍ରଶଂସା କରିବା ସହିତ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ ଶ୍ରେୟସ ଆୟରଙ୍କୁ 56 ବଲ୍ରେ 82 ରନ୍ ଇନିଂସ ଖେଳିଥିବା ବିଶେଷ ପ୍ରଶଂସା କରିଛନ୍ତି। ରୋହିତ କହିଛନ୍ତି, ଯେତେବେଳେ ଆପଣ ବହୁତ ରନ୍ ସ୍କୋର କରିବାକୁ ଚାହାନ୍ତି ସେତେବେଳେ ଆପଣଙ୍କୁ ଏହି ପ୍ରକାର ଆତ୍ମା ଦରକାର। ସେ ଆହୁରି ମଧ୍ୟ କହିଛନ୍ତି, ଶ୍ରେୟସ ଜଣେ ଶକ୍ତିଶାଳୀ ଖେଳାଳି, ସେ କୌଣସି ପରିସ୍ଥିତିରେ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛନ୍ତି। ଦର୍ଶକ ବନ୍ଧୁ, ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲଟି ସବସ୍କ୍ରାଇବ କରନ୍ତୁ।